किरीटी हारी हिरण्मयवपुर्धृतशङ्खचक्रः। ଲାଗିଲାଣି। ହଁ ରେ ପୁଅ, ଆଉ ଟିକିଏ ରହିଯା, ଭଜାଟା ହେଇଯାଉ, ଖାଇବାକୁ ଦେବି। ମା, ଶିଳ୍ପଶାସ୍ତ୍ର ପୋଥିରେ ଦେଉଳ ତଳିଆ ଅଧ୍ୟାୟରେ ଯୋଉ ଦଧିନଉତି ବସିବା ବିଷୟ ଲେଖା ହେଇଛି, ସେ ବିଷୟ ପଢୁଥିଲି। ଏବେ ତ ମୁଁ ଦେଉଳ ଗଢିବା ସହିତ ଦଧିନଉତି ବି ବସେଇ ଦେବି। ଠାକୁରେ ତୋତେ କୋଟି ପରମାଇ ଦିଅନ୍ତୁ ରେ ବାପା। ତୁ ମଧ୍ୟ ତୋ ବାପା ପରି ଜଣେ ବଡ କାରିଗର ହେଇ ଶିଳ୍ପୀ କୁଳର ନାଁ ରଖେ। ମା, ମୁଁ ବାପାଙ୍କ ପାଖକୁ କୋଉ ଦିନ ଯିବି ଯେ? ବାପା କେମିତିଆ ଦେଉଳ ତୋଳୁଛନ୍ତି ଦେଖିବାକୁ ଭାରି ଇଚ୍ଛା ହଉଛି। ହଁ ରେ ବାପା, ଯିବୁ। ତୁ ଜନ୍ମ ହେଇନଥିଲୁ, ତୋ ବାପା ଦେଉଳ ତୋଳିବାକୁ ଯାଇଛନ୍ତି ଯେ ଆଉ ଫେରି ନାହାନ୍ତି। 12 ବରଷ ହେଇଗଲା। 12 ବରଷ ହେଲାଣି ବାପା ଦେଉଳ ତୋଳୁଛନ୍ତି? ହଁ ରେ ଧରମା, ଚନ୍ଦ୍ରଭାଗା ଠାରେ ତୋ ବାପା ସୂର୍ଯ୍ୟ ମନ୍ଦିର ଗଢୁଛନ୍ତି। ତୋ ବାପାଙ୍କ ସାଙ୍ଗରେ 1200 ବଢେଇ ବି ଲାଗିଛନ୍ତି, ହେଲେ ବି କାମ ସରୁନି କି ତୋ ବାପା ଘରକୁ ଆସୁନାହାନ୍ତି। ତେବେ ତ ଏ ମନ୍ଦିର ସଂସାରର ସବୁଠୁ ସୁନ୍ଦର ମନ୍ଦିର ହେଇଥିବ। ହଁ ରେ ଧରମା, ମନ୍ଦିରଟା କୁଆଡେ ସୂର୍ଯ୍ୟ ଦେବତାଙ୍କ ରଥ ଭଳିଆ ହେଇଛି, ସତେ ଯେମିତି ଆକାଶରେ ଉଡୁଛି। ମୁଁ ଆଜି ଯିବି ମା, ମୁଁ ଆଜି ଯିବି, ବାପାଙ୍କୁ ଦେଖିବି ଆଉ ଦେଉଳଟାକୁ ବି ଦେଖିବି। ହେଲା ବାପା ହେଲା। ଆମ ବାରିର ବରକୋଳି, ଆମ କାଳିଆ କୁକୁର ଆଉ ବାପାଙ୍କର ଏଇ ମୁଦିଟା ସାଙ୍ଗରେ ନେଇ ତୁ ଯିବୁ। ୟାକୁ ଦେଖୁ ଦେଖୁ ତ ତୋ ବାପା ତତେ ଚିହ୍ନି ଦେବେ। ମା, ମୁଁ ଆଜି ଯିବି ନା? ହଁ, ଆଜି ଆଜି ଯିବୁ। ତୁ ଆଗ ଦିଟା ଖାଇଦେ, ତାପରେ ବାହାରି ପଡିବୁ। ତଥାସ୍ତୁ। କାକା, ପ୍ରଣାମ। କଲ୍ୟାଣ ହଉ। ତମେ କିଏ ସେ ବାପା? ମୁଁ ଧର୍ମପଦ, ମା ମତେ ଡାକନ୍ତି ଧରମା। ଧରମା, ଧର୍ମପଦ। ହଁ, ତମେ କଣ କାହାକୁ ଖୋଜୁଛ? ହଁ, ମୁଁ ବାପାଙ୍କୁ ଖୋଜୁଛି। ବାପାଙ୍କୁ ଖୋଜୁଛ? କିଏ ତମ ବାପା? ମୋ ବାପାଙ୍କ ନାଁ ବିଶୁ ମହାରଣା। ବିଶୁ ମହାରଣା? ଆରେ ତୁ ବିଶୁ ଭାଇର ପୁଅ? ଆ ପାଖକୁ ଆ। ବାପା କୋଉଠି ଅଛନ୍ତି? ତୋ ବାପା ଆର ପାଖରେ କାମ କରୁଛନ୍ତି। ତୁ ମୋ ସାଙ୍ଗରେ ଆ, ତୋ ବାପାଙ୍କ ପାଖରେ ଛାଡ଼ିଦେବି। ବିଶୁ ଭାଇ, ବିଶୁ ଭାଇ, ଦେଖ କିଏ ଆସିଛି। କିଏ ଆସିଛି? ତମ ପୁଅ ଧର୍ମପଦ ଆସିଛି ପରା। ନିଜ ପୁଅକୁ ବି ତମେ ଚିହ୍ନି ପାରୁନ? ମୋ ପୁଅ? ହଁ, ତମ ପୁଅ ଧର୍ମପଦ। ଠାକୁରଙ୍କର ବିଚିତ୍ର ଲୀଳା। ପୁଅ ମା ପେଟରେ ଥିଲା, ଦେଉଳ ତୋଳିବାକୁ ଆସିଲି ଯେ 12 ବରଷ ହେଇଗଲା। ପୁଅକୁ ଚିହ୍ନିବି କେମିତି? ତମେ ମତେ ଚିହ୍ନି ପାରୁନ ବାପା? ଏଇ ନିଅ, ମା ତମ ପାଇଁ ଆମ ବାରିର ବରକୋଳି ପଠେଇଛି, ଆଉ ଏଇ ମୁଦିଟା ବି ପଠେଇଛି। କହିଲା ଏ ମୁଦିଟାକୁ ଦେଖିଲେ ତୋ ବାପା ତତେ ଚିହ୍ନି ପାରିବେ। ଆଁ? ହଁ ହଁ, ଏଇଟା ତ ମୋ ମୁଦି, ଏଇ ତ ଆମ ବାରିର ବରକୋଳି। ଆଉ ଆଉ ଏଇ କାଳିଆ କୁକୁରଟା। ଆରେ କାଳିଆ, ମତେ ଚିହ୍ନି ପାରୁନ? ମା କେମିତି ଅଛି? ଭଲ। ମା କହିଲା ବାପାଙ୍କୁ କହିବୁ ବେଗି ଘରକୁ ଆସିବେ। ଯା ହଉ, ଏତେ ଦିନ କି ପୁଅକୁ ମୋର ଦେଖିଲି। ବାପା, ଦେଉଳ କାମ କଣ ସରିନି? ଦେଉଳ କାମ ସରିଗଲାଣି, ଖାଲି ଦଧି ନଉତି କାମଟା ଯାହା ବାକି ଅଛି। ସେଇଠି ତ ଆମର ବଡ ଚିନ୍ତା। ଚିନ୍ତା? କି ଚିନ୍ତା? କେତେ ଚେଷ୍ଟା କଲେ ବି ଦଧି ନଉତିଟା ବସି ପାରୁନି, ଥରକୁ ଥର ଖସି ପଡୁଛି। ଏଥିପାଇଁ ଚିନ୍ତା କଣ, ମୁଁ ତ ଅଛି। ଦଧିନଉତି ମୁଁ ବସେଇ ଦେବି। ଦଧି ନଉତି ତୁ ବସେଇ ଦେବୁ? ହଁ ବାପା, ଆମ ଘରେ ଯୋଉ ଦେଉଳ ତଳ ପୋଥିଟା ଅଛି ସବୁ ମୁଁ ପଢିଛି। ଦଧିନଉତି ମୁଁ ବସେଇ ଦେବି। ତୁ ଜାଣିନୁ ଧରମା, 12 ବରଷ ହେଲା ଦିନ ରାତି ଖଟି ଖଟି ଆମେ ସବୁ ଅବଶ ହେଇଗଲୁଣି। ରାଜା ହୁକୁମ ଦେଇଛନ୍ତି। ସାବଧାନ, ସାବଧାନ। ମୋବାଇଲରେ ଭଲ ପାଇଲା ବୋଧେ। ମହାମନ୍ତ୍ରୀ ଛାମୁ। ମୁଁ କଳ୍ପନା କରିଥିଲି ଯେ କୋଣାର୍କର ଏ ସୂର୍ଯ୍ୟ ମନ୍ଦିର ସାରା ବିଶ୍ୱରେ ଏକ ଅନନ୍ୟ ସୌନ୍ଦର୍ଯ୍ୟର ପ୍ରତୀକ ହୋଇ ରହିବ। ହଁ ମହାରାଜ, ଆପଣଙ୍କ କଳ୍ପନା ତ ସତ୍ୟରେ ପରିଣତ ହୋଇସାରିଛି। କୋଣାର୍କର ପ୍ରତ୍ୟେକ ପଥର ଖଣ୍ଡ ଶିଳ୍ପୀର ସ୍ପର୍ଶରେ ପ୍ରାଣବନ୍ତ ହୋଇଯାଇଛନ୍ତି। ହଁ, ଏ କଥା ସତ୍ୟ। କିନ୍ତୁ ମହାମନ୍ତ୍ରୀ, ମୋର 12 ବର୍ଷର ତପସ୍ୟା, ସାରା ରାଜ୍ୟର 12 ବର୍ଷର ରାଜସ୍ୱ, 1200 ବଢ଼େଇଙ୍କର 12 ବର୍ଷର କ୍ଳାନ୍ତ ପରିଶ୍ରମ ସବୁ ଯେମିତି ଆଜି ଧୂଳିସାତ ହେଇଯିବାକୁ ବସିଛି। ବିଶୁ ମହାରଣାଙ୍କ ପରି ଶିଳ୍ପୀ ଥାଉ ଥାଉ ଏ ମନ୍ଦିରର ଦଧିନଉତି ବସି ପାରୁନାହିଁ କାହିଁକି? ବସିଯିବ ମହାରାଜ, ଦଧି ନଉତି ନିଶ୍ଚୟ ବସିଯିବ। ବିଶୁ ମହାରଣା କିଛି ଗୋଟେ ଉପାୟ ନିଶ୍ଚୟ କରିବେ। ଆପଣ ଆଉ ଟିକିଏ ଧୈର୍ଯ୍ୟ ରଖନ୍ତୁ। ଶିଳ୍ପୀମାନଙ୍କୁ ଆଉ କିଛି ସମୟ ଦିଆଯାଉ। ନା ମହାମନ୍ତ୍ରୀ, ନା, ମୋର ଆଉ ଧୈର୍ଯ୍ୟ ନାହିଁ। ଶିଳ୍ପୀମାନଙ୍କୁ ଆଉ ସମୟ ଦିଆଯାଇପାରିବ ନାହିଁ। ଆସନ୍ତାକାଲିର ସୂର୍ଯ୍ୟୋଦୟ ପୂର୍ବରୁ ଏ ମନ୍ଦିରର ଦଧିନଉତି ନ ବସିଲେ 1200 ବଢ଼େଇଙ୍କର ମୁଣ୍ଡ କାଟ କରାଯିବ। ଛାମୁ। ହଁ ମହାମନ୍ତ୍ରୀ, ମୋର ଆଦେଶକୁ 1200 ବଢ଼େଇ